41 ବର୍ଷର ଅତୁଟ ପ୍ରେମ, ବିଶ୍ୱାସ, ସମ୍ମାନ ଓ ସାଥିର ଏକ ସୁନ୍ଦର କାହାଣୀ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ମମି ଡ୍ୟାଡିଙ୍କର 40th ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ଆମେ ଭିଜିଟ୍ କରିଥିଲୁ ୱେଲିନା ହୋଟେଲ ହ୍ୱିଚ୍ ଇଜ୍ ଲୋକେଟେଡ୍ ଇନ୍ ପଟିଆ, ଭୁବନେଶ୍ୱର। ଲଞ୍ଚ କରିବା ପାଇଁ ଆମେ ପହଞ୍ଚିଥିଲୁ ରେଷ୍ଟୁରାଣ୍ଟ ନେମ୍ ଦ ସଲ୍ଟ ଥିଓରି। ସେଠି ପହଞ୍ଚି ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ପ୍ରନ୍ ଥାଇ କୋକୋନଟ୍ ଡ୍ରମ୍ପଲିଂ ସୁପ୍, ବଣ୍ଟ ଗାର୍ଲିକ୍ ସୁପ୍, ମ୍ୟାଙ୍ଗୋ ମ୍ୟାମ୍ବୋ। Prawn dumpling soup was really delicious. Then ଆମେ ଅର୍ଡ଼ର କରିଥିଲୁ ବଟର୍ ଗାର୍ଲିକ୍ ପ୍ରନ୍, ଷ୍ଟଫ୍ଡ ମଶରୁମ୍ ଚାରକୋଲ୍ କବାବ ଆଣ୍ଡ କ୍ୟାପ୍ସିକନ୍। ଆମେ ସିନା ଖାଉଥିଲୁ ବଟ୍ ରେହା ଏସବୁ କିଛି ଖାଇବନି। ଥ୍ୟାଙ୍କଫୁଲି ଘରର ସବୁଠୁ ଛୋଟ ମେମ୍ବର ପାଇଁ ବି ଫାଇନାଲି କିଛି ଆସିଲା। ରେହା ତାର କେକ୍ ପେଷ୍ଟ୍ରି ଖାଇକି ଆକ୍ଚୁଆଲି ବହୁତ ଖୁସି ହେଇଯାଇଥିଲା। ଭିତରେ ଆମେ ଷ୍ଟାର୍ଟର ଖାଇ ଅଲମୋଷ୍ଟ ଫୁଲ୍ ହେଇଯାଇଥିଲୁ। ବାହାରକୁ ଟିକେ ବୁଲାବୁଲି ଫଟୋ ଭିଡ଼ିଓ ଉଠାଇବା ପାଇଁ ପଳେଇ ଆସିଥିଲୁ। ଭିତରେ ଆମର ମେନ୍ କୋର୍ସ ଅର୍ଡ଼ର ଦିଆହେଇଯାଇଥିଲା। ମେନ୍ କୋର୍ସ ବି ପଳେଇ ଆସିଥିଲା ତା ଭିତରେ। ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ ବଟର ରୋଟି, କଡ଼ାଇ ମଶରୁମ୍, ସ୍ପେଶାଲ୍ ଚିକେନ୍ ମସାଲା, ହାକ୍କା ନୁଡଲ୍ସ, ହ୍ୱାଇଟ୍ ସସ୍ ପାସ୍ତା ଆଣ୍ଡ ଥାଇ କରି। ଦେନ୍ ଆମର ଆଇସ୍କ୍ରିମ୍ ପଳେଇ ଆସିଥିଲା। ଫାଇନାଲି ଆସିଲା କେକ୍ କଟିଂ ଟାଇମ୍। ବାସ୍ତବରେ ଜୀବନର ସବୁଠୁ ସୁନ୍ଦର ସମୟ କେବଳ ପରିବାର ସହିତ ହିଁ କଟିଥାଏ। ଦ୍ୟାଟ୍ସ ଅଲ୍ ଆବାଉଟ୍ ଟୁଡେ। ଜୟ